କରୋନା ଯୋଦ୍ଧାଙ୍କ ମୃତ୍ୟୁରେ ପୋଲିସ କର୍ମୀ ତଥା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କୋଭିଡ୍ କଣ୍ଟ୍ରୋଲ ରୁମ୍ ଇନଚାର୍ଜ ଭାବେ କାର୍ଯ୍ୟ ତୁଳାଉଥିଲେ ଦକ୍ଷ ପୋଲିସ ଅଫିସର ବିଜୟାନନ୍ଦ କରକରା। କରକରା କରୋନା ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ଅଞ୍ଚଳରେ ଜାଣିବା ପରେ ପୋଲିସ କର୍ମୀ ତଥା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ସହରର ମନୋହରପୁର ପୋଲିସ ପଡ଼ିଆରେ ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ପୋଲିସ କର୍ମୀଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କ ଶେଷକୃତ ସମ୍ପନ୍ନ କରାଯାଇଥିଲା। କରକରା ଜଣେ ଦକ୍ଷ ପୋଲିସ ଅଫିସର ଭାବେ ବେଶ୍ ଜଣାଶୁଣା। ବଲାଙ୍ଗୀରରେ ଯୋଗ ଦେବା ପୂର୍ବରୁ ସେ କଣ୍ଟାବାଞ୍ଜି ଥାନା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। କଣ୍ଟାବାଞ୍ଜି ସହରରେ ତାଙ୍କ ଚାକିରି କାଳରେ ଚୋରି ଡକାୟତି ହତ୍ୟା ମାମଲାର ଅଭିଯୁକ୍ତମାନଙ୍କୁ ଧରିବା ସହ ଅନେକ ଗୁଡ଼ିଏ ମାମଲାରେ ସେ ସଫଳତା ହାସଲ କରିଥିଲେ।